ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ବିଶିଷ୍ଟ ଜନନେତା ପୂର୍ବତନ ବିଧାୟକ ତଥା ଆସୋସିଏସନର ଆଜୀବନ ସଭାପତି ସ୍ୱର୍ଗତ ଅରୁଣ ଦେଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଅରୁଣ ଦିବସ ପାଳିତ ହୋଇଯାଇଛି। ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଅନୁଷ୍ଠିତ ସଭାରେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବାଲେଶ୍ୱର ପ୍ରେସ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାମ୍ବାଦିକ ରଞ୍ଜନ ବାଗ, ବାର ଆସୋସିଏସନର ପୂର୍ବତନ ସଭାପତି ଆଇନଜୀବୀ ମନୋଜ ନାୟକ, ଅରୁଣ ଜେନା, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାଦାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନିଶ୍ଚିତ ଅରୁଣ ଦେ ହେଉଛନ୍ତି ଗୋଟେ ଜନନେତା ଥିଲେ। ବାଲେଶ୍ୱର ପାଇଁ ସେ ଛାତ୍ର ଜୀବନରୁ ରାଜନୀତି କରୁଥିଲେ। ଛାତ୍ର ଜୀବନର ଯେଉଁ ମୁଠି ଚାଉଳ ମାଗିକି ସେ କରୁଥିଲେ, କମ୍ୟୁନିଷ୍ଟ ଚିନ୍ତାଧାରାର ଲୋକ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଦଳକୁ ଯାଇଛନ୍ତି, କିନ୍ତୁ ଲୋକମାନଙ୍କ ପାଇଁ କାମ କରିଛନ୍ତି, ବାଲେଶ୍ୱରବାସୀଙ୍କ ପାଇଁ କାମ କରିଛନ୍ତି। ତାଙ୍କ ମେମୋରି ଆଗେ ଏବେ ତ ମୋବାଇଲ ହେଇଗଲାଣି, ଆଗରୁ ଥିଲା ଟେଲିଫୋନ୍, ଯେଉଁ ଗୁରେଇକି ନମ୍ବର ବହୁତ ମନେ ରଖୁଥିଲେ, ବହୁତ ଲୋକଙ୍କ ଘରକୁ ଯାଇକି ପହଞ୍ଚି ପାରୁଥିଲେ। ସେ ଗୋଟେ ଯେହେତୁ ଗୋଟେ ଦଳର ନଥିଲେ, ବିଭିନ୍ନ ଦଳର ବିଲଙ୍ଗ କରୁଥିଲେ, ତାଙ୍କ ଦଳ କିଛି ନଥିଲା, ସେଥିପାଇଁ ସେ ବହୁତ ଲୋକ ସଂସ୍ପର୍ଶରେ ଆସିଛନ୍ତି। ବହୁତ ଅର୍ଗାନାଇଜେସନ ରିକ୍ସାବାଲାଠୁ ଆରମ୍ଭ କରିକି ଯେମିତି ଆଜି ପେଟ୍ରୋଲିୟମ ଆସୋସିଏସନ ଯେଉଁ ଡିଲର ଆସୋସିଏସନ ମାନେ ଭାଇମାନେ କରିଛନ୍ତି, ଅରୁଣ ଦିବସ ଭାବରେ କରିଛନ୍ତି। ଏ ତୃତୀୟ ବାର୍ଷିକ ଉତ୍ସବ, ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି ଶ୍ରଦ୍ଧାଞ୍ଜଳି, ନିଶ୍ଚିତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ମୁଁ ଶୁଣିବା ପାଇଁ ପାଇଲି ବହୁତ ଜାଗାରେ ଏମିତି ହେଉଛି। ନିଶ୍ଚିତ ଆମେ ଗର୍ବ କରିବା କଥା। ରାଜନୀତି ଦୃଷ୍ଟିକୋଣରୁ ଆମେ ବି ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଆମେ ଅନୁଧ୍ୟାନ କରିବା, ଆମେ ସେଇଭଳି ହେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଯେଉଁମାନେ କରିଛନ୍ତି ଦାଦାଙ୍କର ଶ୍ରାଦ୍ଧବାର୍ଷିକ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଭଲ କାମ ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ସ୍ୱର୍ଗତ ଅରୁଣ ଦେ ଯେ ଆଜି ଯାହାର ଆମର ତୃତୀୟ ବାର୍ଷିକ ଶ୍ରଦ୍ଧାବାର୍ଷିକୀ ପାଳନ କରୁଛୁ, ସିଏ ବାଲେଶ୍ୱରରେ ଜଣେ ବରିଷ୍ଠ ରାଜନୀତିଜ୍ଞ ଥିଲେ ଏବଂ ଏଥିସହିତ ବହୁ ସଂଗଠନରେ ସଭାପତିତ୍ୱ କରି ଆସୁଥିଲେ। ସମସ୍ତ ସଂଗଠନ ବାଲେଶ୍ୱରର ମଜଦୁର ସଭାଠୁ ନେଇକରି ମଜଦୁର ସଂଗଠନଠୁ ନେଇକରି ସମସ୍ତ ଆସୋସିଏସନ୍ ଏବଂ ଟ୍ରାନ୍ସପୋର୍ଟ ଆସୋସିଏସନ୍ ବହୁ ଜାଗାରେ ସେ ତାଙ୍କର ସଭାପତିତ୍ୱ କରି ଆସୁଥିଲେ। ତାଙ୍କର ମୃତ୍ୟୁକୁ ଏଇଟା ଆଜିକୁ ଅଗଷ୍ଟ 2 କୁ 3 ବର୍ଷ ହେଉଛି। ସେ ମଧ୍ୟ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଦୀର୍ଘ 10 ବର୍ଷରୁ 12 ବର୍ଷ ଧରି ସଭାପତିତ୍ୱ କରି ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଶ୍ରଦ୍ଧା ଅର୍ପଣ ଦିବସକୁ, ଶ୍ରଦ୍ଧାବାର୍ଷିକ ଦିବସକୁ ଆମେ ଅରୁଣ ଦିବସ ରୂପେ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ଆଜିକୁ 2 ବର୍ଷ ହେବ ମନେଇ ଆସୁଛି। ଏଇଟା ତୃତୀୟ ବର୍ଷରେ ଆମେ ତାଙ୍କର ଶ୍ରଦ୍ଧାବାର୍ଷିକୀ ତୃତୀୟ ବର୍ଷ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାହା ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଅମୂଲ୍ୟ ଦିବସ ରୂପେ ପାଳନ କରୁଛୁ। ଏହା ପ୍ରତ୍ୟେକ ବର୍ଷ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ପାଳନ କରିବ, ଏହା ହିଁ ମନସ୍ଥ କରିଛୁ। କାହିଁକିନା ଏପରି ଏକ ସାଂଗଠନିକ ଦୃଢ଼ ବ୍ୟକ୍ତି ଆମେ ପାଇନାହୁଁ ଏବଂ ତାଙ୍କର ଏପରି ଏକ ଅପୂରଣୀୟ କ୍ଷତି ପାଇଁ ତାଙ୍କୁ ସବୁଦିନ ମନେ ପକାଇବା ପାଇଁ ଆମେ ତାଙ୍କ ମର୍ଯ୍ୟାଦା ଏବଂ ତାଙ୍କୁ ସବୁଦିନ ମନେ ପକାଇ ସବୁଦିନ ଇଏ କରିବା ପାଇଁ ପ୍ରତ୍ୟେକ ବର୍ଷରେ ଆମେ ଅମୂଲ୍ୟ ଦିବସ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ପାଳନ କରିବ। ସହ ସମ୍ପାଦକ ସୌମ୍ୟରଞ୍ଜନ ଯାଦବ, ମାଥୁର କର୍ମକାର, ସୁଶୀଲ କାନାନୀ, ପ୍ରଦୀପ ମହାନ୍ତି, ଅନିଲ ଶର୍ମା, ମନୋରଞ୍ଜନ ସାହୁ, ଦିଲ୍ଲୀପ ମହାନ୍ତି, ଅନୁରାଗ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ମୋର ପ୍ରମୁଖ ଆସୋସିଏସନର ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।